ପାଇବା ଆସନ୍ତୁ ଆମେ ଭେଟିବା ସୋନାଲିକୁ। ସୋନାଲି ଦିଦି ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ। ଆଚ୍ଛା ଆପଣଙ୍କ ନାମ କ୍ୟା ହେ? ସୋନାଲି ବିଦା। ଆପଣ ପିତାଜୀ କା ନାମ କ୍ୟା ହେ? ଶୁକ୍ର ବିଦା। ଆପକା ମାତାଜୀ କା ନାମ କ୍ୟା ହେ? ପ୍ରେମ ବିଦା। ଆଚ୍ଛା ଆପକା ଗାଁ କା ନାମ କ୍ୟା ହେ? ଆପକା ଗାଁ କା ନାମ? ବାଟାବଙ୍ଗା। ଆଚ୍ଛା ଆପକା ଜିଲ୍ଲା କା ନାମ? କନ୍ଧମାଳ। अच्छा आप हमको एक डांस करके दिखाओगे नहीं? हाँ। ठीक है आप डांस करेंगे। ¡Gracias!